ବିଳମ୍ବିତ ରାତିରେ ହାତୀ ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି, ଯାହାକି ସୁନ୍ଦରଗଡ଼ ଜିଲ୍ଲା କଇଡ଼ା ଥାନା ଅନ୍ତର୍ଗତ ଡେଙ୍ଗୁଡ଼ା ଗ୍ରାମର ସୀତା ମୁଣ୍ଡା ନିଜ ପରିବାର ସହିତ ଶୋଇଥିବା ବେଳେ ଘରକୁ ଗୋଟିଏ ଦନ୍ତା ହାତୀ ମଧ୍ୟରାତ୍ରିରେ ପଶିଥିଲା ଏବଂ ଘରକୁ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ଦେଇଥିଲା। ଆଉ ହାତୀ ମୁଖରୁ ବଞ୍ଚିବା ପାଇଁ ଘର ଲୋକେ ସମସ୍ତେ ଜୀବନ ବିକଳରେ ସେଠାରୁ ଦୌଡ଼ି ପଳାଇଥିଲେ ମଧ୍ୟ ସୀତା ମୁଣ୍ଡା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ, ଫଳରେ ହାତୀଟି ତାଙ୍କୁ ଦଳି ଚକଟି ମାରିଦେଇଥିବା ଜଣାପଡ଼ିଛି। ପରେ ଖବର ପାଇ ଆଜି ସକାଳେ କଇଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଏହି ଅଞ୍ଚଳରେ ବନ ବିଭାଗ ସଠିକ୍ କାର୍ଯ୍ୟ କରୁନଥିବା ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ଆଉ ସେମାନଙ୍କ ଅଭିଯୋଗ ଯେ ଏଠାରେ ହାତୀ ଉପଦ୍ରବ ବଢ଼ି ଚାଲିଛି, ହେଲେ ବନ ବିଭାଗ ବେପରୁଆ ଢଙ୍ଗରେ କାର୍ଯ୍ୟ କରୁଛନ୍ତି। ତେଣୁ ହାତୀ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିବା ବେଳେ ପୋଲିସ ପରିବାରବୃନ୍ଦ ଓ ଗ୍ରାମବାସୀଙ୍କୁ ବୁଝାଇବା ନେଇ ପ୍ରୟାସ ଜାରି ରଖିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ।